22 ତାରିଖରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ତେବେ ଏହି ଗସ୍ତ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀର ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ରହିବେ। ଏଥିପାଇଁ ସର୍କିଟ୍ ହାଉସ୍କୁ ଆକର୍ଷଣୀୟ ଢଙ୍ଗରେ ସଜା ହୋଇଛି। ରୁମ୍ ନମ୍ବର 116 ମହୋଦଧୀ କକ୍ଷରେ କିଛି ସମୟ ଅବସ୍ଥାନ କରିବେ ରାଷ୍ଟ୍ରପତି। ଏଥିପାଇଁ ରୁମ୍ର ଭିତର ଓ ବାହାରକୁ ଅତି ସୁନ୍ଦର ଭାବେ ସଜାଯାଉଥିବା ବେଳେ ଆକର୍ଷଣୀୟ ବେଡ୍, ଡାଇନିଂ, ମିରର ଆଦି ବିଭିନ୍ନ ଆସବାବପତ୍ର ଅଣାଯାଇସାରିଛି। ସେପଟେ ସର୍କିଟ୍ ହାଉସ୍ର ରଙ୍ଗ କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହାର ଭିତର ଓ ବାହାର ରାସ୍ତା ନିର୍ମାଣ କାର୍ଯ୍ୟ, ବଗିଚାରେ ନାନାଦି ରଙ୍ଗ ବେରଙ୍ଗର ଫୁଲ ଗଛ ରଖାଯାଇଛି। ସୂଚନା ଅନୁଯାୟୀ ରାଷ୍ଟ୍ରପତି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ ସାରି ଅପରାହ୍ନରେ କୋଣାର୍କ ପରିଦର୍ଶନରେ ଯିବେ। ସେଠାରେ ଥିବା ଯାତ୍ରୀ ନିବାସରେ ଅବସ୍ଥାନ କରିବା ସହ ମଧ୍ୟାହ୍ନ ଭୋଜନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ସହରରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନ ସମୟରେ ତାଳବଣିଆ ହେଲିପ୍ୟାଡ୍ଠାରୁ ସର୍କିଟ୍ ହାଉସ୍, ସର୍କିଟ୍ ହାଉସ୍ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତାକୁ ସିଲ୍ କରାଯିବା ସହ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ପ୍ରଦାନ କରାଯିବା ନେଇ ସୂଚନା ମିଳିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ବେସିକାଲି ପ୍ରେସିଡେଣ୍ଟ, ଅନରେବଲ୍ ପ୍ରେସିଡେଣ୍ଟ 22 ତାରିଖକୁ ସକାଳେ ଆସିବେ। ତାପରେ ଆମର ଜଗନ୍ନାଥ ପୁରୀ ଟେମ୍ପଲ୍ ଦର୍ଶନ କରିବେ। ତାପରେ ସେଇଠୁ କୋଣାର୍କ ଟେମ୍ପଲ୍ ଅର୍ IOF ଇଣ୍ଟରପ୍ରିଟେସନ୍ ସେଣ୍ଟର ଯିବେ। ଅର୍ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ହୋଇଛି। ଆମର ଟେମ୍ପଲ୍ରେ ଯେଉଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିବା କଥା ସ୍ମୁଥ୍ ଦର୍ଶନ ପାଇଁ, ଆମେ ଅଲରେଡ଼ି 36 ନିଯୋଗ ମିଟିଂରେ ବି ଫାଇନାଲ୍ କରିଦେଇଛୁ। ଆମର ସେବାୟତମାନଙ୍କର ଲିଷ୍ଟ ବି ରେଡ଼ି ଅଛି, ଯେଉଁମାନେ ସେ ସମୟରେ ପ୍ରେଜେଣ୍ଟ ରହିବେ। ତା ଛଡ଼ା ଆମର ଟେମ୍ପଲ୍ର ଅଫିସିଆଲ୍ମାନଙ୍କର ସାଙ୍ଗରେ, ପୁଲିସ୍ ସାଙ୍ଗରେ ବି ଯୋଗାଯୋଗ ହୋଇଯାଇଛି। ଅର୍ ଆମର ତାପରେ କୋଣାର୍କ ଟେମ୍ପଲ୍ ପାଇଁ ବି ସବୁ ଆରେଞ୍ଜମେଣ୍ଟ ହୋଇଛି। ASI ତରଫରୁ ତାଙ୍କର ଡେଡିକେଟେଡ୍ ଟିମ୍, ଗାଇଡ୍, ଏହିସବୁ ଜିନିଷ ଆରେଞ୍ଜମେଣ୍ଟ ହୋଇଛି। ସିମିଲାରଲି IOF ଫାଉଣ୍ଡେସନ୍ ତରଫରୁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। ଆମର କୋଭିଡ୍ କଟକଣାର ଯେଉଁ ସ୍ପେଶାଲ ଅର୍ଡ଼ର ଆମେ ପ୍ରେସିଡେଣ୍ଟ ଅଫିସରୁ ପାଇଛୁ, ସେଇଟାକୁ ବି ଆମେ ଷ୍ଟ୍ରିକ୍ଟଲି ମାନେ ସାନିଟାଇଜର, ମାସ୍କ ଏହିସବୁ ଜିନିଷ ଇନ୍ସ୍ୟୋର୍ କରୁଛୁ। ସାର୍, ମଲ୍ଟିପଲ୍ ଲେଭେଲ୍ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଚାଲିଛି। ଆମେ ଇନ୍ ଟଚ୍ ଅଛୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅର୍ ଅନ୍ୟ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ଅର୍ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଡିଟେଲ୍ଡ ପ୍ରୋଗ୍ରାମ ଚାଲିଛି। କେମିତି ଡିପ୍ଲୟମେଣ୍ଟ ହେବ, କେଉଁ ଜିନିଷରେ ହେବ, ତାର ଆମେ ଆଲୋଚନା କରୁଛୁ। ଦେଖନ୍ତୁ, ଏଇଟା ଭେରି କନଫିଡେନ୍ସିଆଲ ଆରେଞ୍ଜମେଣ୍ଟ ଥାଏ, ବ୍ଲୁ ବୁକ୍ ଅନୁସାର ହୁଏ, ତାର ଡିଟେଲ୍ସରେ କିଛି କହାଯାଉ ନାହିଁ। ଯେଉଁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା ସେଇଟା ଆମେ କରୁଛୁ। ସେଇଟା ଆମର 2 ମିଟିଂ ହୋଇସାରିଲାଣି, ଆପଣ ଆଗରୁ ଜାଣିଛନ୍ତି। ସବୁ ଷ୍ଟେକ୍ ହୋଲ୍ଡର୍ସ, ଜଗନ୍ନାଥ ଟେମ୍ପଲ୍, ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଅର୍ ସେବାୟତ ସାଙ୍ଗରେ ଆମର ସେବାୟତମାନେ ସାଙ୍ଗରେ ମିଟିଂ ହୋଇଗଲାଣି। ଆଉ ଗୋଟେ ମିଟିଂ ଆମେ କରିବୁ, ଅଥରାଇଜ୍ଡ ପର୍ସନାଲ୍ କେମିତି ଭିତରେ ଯିବ, କେମିତି ପୁରା ଲାଇଜନିଂ ହେବ, ତାର ଆଡିସନାଲ SP ଆମର ଚାର୍ଜରେ ରହିବେ, ଆମେ ବି ସବୁ ସେଠି ରହିବୁ। ଆମେ ଆଶା କରୁଛୁ କି ସବୁ ପିସ୍ଫୁଲି ପାସ୍ ହେବ।